ନମସ୍କାର, ଉଦୟ ଲାବଣ୍ୟର ମାଟି ମଣିଷର ମନର କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମାଟି ମଣିଷର ମନର କଥା ରହିଛି ମିଶନ ବିଶ୍ୱନାଥ ବିଦ୍ୟାପୀଠ। କାହିଁକି ଆମେ ମିଶନ ବିଶ୍ୱନାଥ ବିଦ୍ୟାପୀଠ ରଖିଛୁ? କାରଣ ଏଇ ଯେଉଁ ସ୍କୁଲ ରହିଛି, ଏ ସ୍କୁଲ ହେଉଛି ଆଠଗଡ଼ ସବ୍ ଡିଭିଜନର ସର୍ବପୁରାତନ ସ୍କୁଲ, ଯାହାକି 1936 ମସିହାରେ ବିଶ୍ୱନାଥ ଦେବବର୍ମାଙ୍କ ନାମରେ ପ୍ରତିଷ୍ଠା ଲାଭ କରିଥିଲା ଏ ବିଶ୍ୱନାଥ ବିଦ୍ୟାପୀଠ। ଆଉ ସେବେଠାରୁ ଏଇ ସ୍କୁଲର ଜମି ରହିଥିଲା ରାଧାଗୋବିନ୍ଦପୁର ନିକଟରେ, ଯେତେବେଳେ କି ବିଶ୍ୱନାଥ ବିଦ୍ୟାପୀଠର ଦୁଇ ଗୋଟି ହଷ୍ଟେଲ କାର୍ଯ୍ୟ କରୁଥିଲା। ଗୋଟିଏ ଥିଲା ନ୍ୟୁ ହଷ୍ଟେଲ, ଆଉ ଗୋଟିଏ ଥିଲା ଓଲ୍ଡ ହଷ୍ଟେଲ। ଯୋଉ ନ୍ୟୁ ହଷ୍ଟେଲରେ ଏବେ ଗୋପବନ୍ଧୁ ମହିଳା ମହାବିଦ୍ୟାଳୟ ଚାଲୁ ରହିଛି, ତାର ନିକଟରେ ବିଶ୍ୱନାଥ ବିଦ୍ୟାପୀଠର ମିନି ଷ୍ଟାଡିୟମ ରହିଛି, ଯୋଉ ମିନି ଷ୍ଟାଡିୟମରେ ଗତ କିଛି ବର୍ଷ ହେଲାଣି ଆଠଗଡ଼ ପ୍ରଶାସନ ଅଗଷ୍ଟ 15 ଆଉ ଜାନୁଆରୀ 26 କରି ଆସୁଛନ୍ତି। ଗତ କିଛି ବର୍ଷ ହେଲା ଆମେ ବିଶ୍ୱନାଥ ବିଦ୍ୟାପୀଠର ଯୋଉ ଜମିକୁ ମାଡ଼ି ବସିଛନ୍ତି ବ୍ୟକ୍ତିବିଶେଷ, ସେମାନଙ୍କ ବିରୁଦ୍ଧରେ ପ୍ରଶାସନକୁ ବାରମ୍ବାର ଲେଖି ଆସିଛୁ। ଆରଟିଆଇରେ ତଥ୍ୟ ପାଇଛୁ ଯେ ପ୍ରାୟ 3.5 ଏକରରୁ 4 ଏକର ଜମି, ଯାହାକି ଜବରଦଖଲ କବଳରେ ବର୍ତ୍ତମାନ ରଖିଛନ୍ତି ସାଧାରଣ ଲୋକେ। ଗତ କିଛି ବର୍ଷ ତଳେ ବିଶ୍ୱନାଥ ବିଦ୍ୟାପୀଠର ଜନୈକ ପ୍ରଧାନ ଶିକ୍ଷକ ଯେତେବେଳେ ଏଇ ପ୍ରସଙ୍ଗ ଆମ ନିକଟରେ ଉଠେଇଲେ, ସେ ସମୟରେ ତାଙ୍କୁ ଏଠାରୁ ବଦଳି କରିଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଆମେ ଉଦୟ ଲାବଣ୍ୟରେ ଆଉ ଗଡ଼ଜାତ ପରିକ୍ରମା ସ୍ୱର ଉତ୍ତୋଳନ କରିଥିଲା ସେ ଜମିର ପୁନରୁଦ୍ଧାର କରିବା ପାଇଁ। ଆଉ ଆମେ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲୁ। ପ୍ରଶାସନ ନିକଟରେ ଅଭିଯୋଗ କଲା ପରେ ମଧ୍ୟ କିଛି ପୁରାତନ ଛାତ୍ର ଆଗକୁ ଆସିଥିଲେ ବିଶ୍ୱନାଥ ବିଦ୍ୟାପୀଠର ଜମିକୁ ପୁନରୁଦ୍ଧାର କରିବା ପାଇଁ। ଆଉ ସେ ପରିପ୍ରେକ୍ଷୀରେ ଗତ ବର୍ଷ କଟକ ଜିଲ୍ଲାପାଳ ଯେତେବେଳେ ଆସିଥିଲେ ଆଠଗଡ଼ ବ୍ଲକକୁ ଜନଶୁଣାଣି କରିବା ପାଇଁ, ସେ ସମୟରେ ପୁରାତନ ଛାତ୍ରମାନଙ୍କ ପକ୍ଷରୁ ତାଙ୍କୁ ମଧ୍ୟ ଅଭିଯୋଗ କରାଯାଇଥିଲା ଆଉ ସେ ଜମିର ପୁନରୁଦ୍ଧାର କରିବା ପାଇଁ ତାଙ୍କୁ ମଧ୍ୟ ନିବେଦନ କରାଯାଇଥିଲା। ଏଠି ଆଉ ଗୋଟିଏ କଥା କହିବି, ଯୋଉ ବିଶ୍ୱନାଥ ବିଦ୍ୟାପୀଠ ଜମି ରହିଛି, ସେଠି ଏକ ଅଶ୍ୱଚାଳନା କେନ୍ଦ୍ର ଆଉ ଏକ ମିନି ଷ୍ଟାଡିୟମ କରିବା ପାଇଁ ସରକାର ଚିନ୍ତା କରିଛନ୍ତି ଏବଂ ସେଥିପାଇଁ ମଧ୍ୟ 50ରୁ 60 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟଙ୍କା ଆସିଛି ସେ ବିଶ୍ୱନାଥ ବିଦ୍ୟାପୀଠ ମିନି ଷ୍ଟାଡିୟମର ଷ୍ଟାଡିୟମ ନିର୍ମାଣ କରିବା ପାଇଁ। ତେଣୁ ଯେତେବେଳେ ଆମେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କଲୁ, ପୁରାତନ ଛାତ୍ରମାନେ ଅଭିଯୋଗ କଲେ, ସେତେବେଳେ କଟକ ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରଥମେ ପାଚେରୀ ନିର୍ମାଣ ହେବ। ଆମେ ମଧ୍ୟ ହଁ ଭରିଥିଲୁ ପୁରାତନ ଛାତ୍ର ଭାବେ ଏବଂ ଅନ୍ୟ ଛାତ୍ରମାନେ ମଧ୍ୟ ହଁ ଭରିଥିଲେ। ସେ କହିଥିଲେ ଜିଲ୍ଲାପାଳ ଯେ ଆଗ ପାଚେରୀ ହେଇଯାଉ, ପରବର୍ତ୍ତୀ ସମୟରେ ଆମେ ଉଚ୍ଛେଦ କରିବୁ ଯେଉଁମାନେ ଜବରଦଖଲ କରିଛନ୍ତି। କିନ୍ତୁ ଉଚ୍ଛେଦ ତ ହେଲା ନାହିଁ। ପରବର୍ତ୍ତୀ ସମୟରେ ଆମେ ଦେଖିଲୁ, ସେଠେଇ ଜମି ଭିତରେ ପ୍ରାୟ 4ରୁ 5 ଫୁଟର, ପ୍ରାୟ ଶହ ଶହ ଫୁଟର ଲମ୍ବ ମାଟି ତାଡ଼ି ଦିଆଯାଇଥିଲା। କ'ଣ ନା ଏଠି ପାଚେରୀ ନିର୍ମାଣ କରାଯିବ। ସେତେବେଳେ ମଧ୍ୟ ଗତ ବର୍ଷ ଆମେ ଉଦୟ ଲାବଣ୍ୟ ଚ୍ୟାନେଲରେ, ଆମ ସମ୍ବାଦପତ୍ରରେ ଏହାର ତୀବ୍ର ବିରୋଧ କରିଥିଲୁ। ପୁରାତନ ଛାତ୍ରମାନେ ଏହାକୁ ବିରୋଧ କରିଥିଲେ, ଯାହାଫଳରେ ସେ କାମ ବନ୍ଦ ରହିଥିଲା। ଆଉ ଏବେ ଦେଖିବାକୁ ମିଳୁଛି, ସେ ଯୋଉ ଜମି ଖୋଳା ଯାଇଥିଲା, ସେ ଜମିକୁ ସମ୍ପୂର୍ଣ୍ଣ ବର୍ତ୍ତମାନ ଆଠଗଡ଼ ପ୍ରଶାସନ ବନ୍ଦ କରିଦେଇଛି। ଆଉ ଯୋଉ ଯୋଉ ଲୋକମାନେ ଘର ମାଡ଼ି ବସିଛନ୍ତି, ଜାଗା ମାଡ଼ି ବସିଛନ୍ତି, ସେମାନଙ୍କର ଘର ନିକଟରୁ ଗାତ ଖୋଳା ଯାଇଛି। କ'ଣ ନା ପାଚେରୀ ଉଠିବ। ଆମେ ଏହାକୁ ଆଜି ସିଧାସଳଖ ପୁରାତନ ଛାତ୍ର ଭାବରେ, ବିଶ୍ୱନାଥ ବିଦ୍ୟାପୀଠର ପୁରାତନ ଛାତ୍ର ଭାବେ ଆମେ ଦୃଢ଼ ବିରୋଧ କରୁଛୁ। ଏଭଳି କାର୍ଯ୍ୟ ଯଦି ସେ କଣ୍ଟ୍ରାକ୍ଟର କରନ୍ତି କିମ୍ବା ପ୍ରଶାସନ କରନ୍ତି, ତାହେଲେ ପୁରାତନ ଛାତ୍ର ସଂଘ ତରଫରୁ ତୀବ୍ର ବିରୋଧ କରାଯିବ। ଆମେ ଏଠି ଅନୁରୋଧ କରୁଛୁ, ଯୋଉମାନେ ବି ପୁରାତନ ଛାତ୍ର ଅଛନ୍ତି, ଏଇ ପୁରାତନ ଛାତ୍ର ଭିତରେ ବର୍ତ୍ତମାନ ପୁରାତନ ଛାତ୍ର କମିଟିର ସଭାପତି ରହିଛନ୍ତି ଲୋକ ସେବକ ମଣ୍ଡଳର ଓଡ଼ିଶା ଶାଖାର ସଭାପତି ତଥା ସମାଜର ପ୍ରକାଶକ ମୁଦ୍ରାକର ନିରଞ୍ଜନ ରଥ ଆଉ ସମ୍ପାଦକ ରହିଛନ୍ତି ରାମନାରାୟଣ ମହାନ୍ତି। ଆମେ ଦୁଇ ଜଣଙ୍କୁ ବ୍ୟକ୍ତିଗତ ଅନୁରୋଧ କରୁଛୁ, ଉଦୟ ଲାବଣ୍ୟ ଚ୍ୟାନେଲ ଅନୁରୋଧ କରୁଛି, ଉଦୟ ଲାବଣ୍ୟ ସମ୍ବାଦପତ୍ର ଅନୁରୋଧ କରୁଛି, ପୁରାତନ ଛାତ୍ର ଭାବରେ ମୁଁ ନିଜେ ତାଙ୍କୁ ଅନୁରୋଧ କରୁଛି। ଆଜି ସମୟ ଆସିଛି, ଆପଣମାନେ ସିଧାସଳଖ ଏହାକୁ ବିରୋଧ କରିବା ଆରମ୍ଭ କରନ୍ତୁ। କାହିଁକି ନା ଏ ଜମି ହଉଛି ଆମ ସ୍କୁଲର। ଯୋଉମାନେ ବି ମାଡ଼ି ବସିଛନ୍ତି, 4.5 ଏକର ଜମି ମାଡ଼ି ବସିଛନ୍ତି, ଯାହାର ଟଙ୍କା କୋଟି କୋଟି ଟଙ୍କାରୁ କମ ହେବ ନାହିଁ ଏବଂ ସେଇ ଜମି ଭିତରେ ରହିଛି ଯୋଗ ସେବା କେନ୍ଦ୍ର ମଧ୍ୟ ରହିଛି, ସେଇ ଜମି ଭିତରେ ରହିଛି ବୁଦ୍ଧିଜୀବୀ ସଂଘ ରହିଛି, ଅନ୍ୟ ପକ୍ଷରେ ମନ୍ଦିର ରହିଛି। ଆମେ ମନ୍ଦିରକୁ ବିରୋଧ କରୁନାହିଁ। ଯୋଉମାନେ ମନ୍ଦିର କରୁଛନ୍ତି କରନ୍ତୁ, ଜନସାଧାରଣ ବା ଭକ୍ତ ଶ୍ରଦ୍ଧାଳୁ ଯାଉଛନ୍ତି ଦର୍ଶନ କରିବା ପାଇଁ ମନ୍ଦିରକୁ। କିନ୍ତୁ ଯୋଉମାନେ ଏଇ ଜାଗାକୁ ଜବରଦଖଲ କରିଛନ୍ତି, ସେ ଜବରଦଖଲ ଜମିରୁ ସେମାନଙ୍କୁ ହଟେଇ ଦିଆଯାଉ। ଯଦି ସେମାନଙ୍କୁ ହଟେଇ ଦିଆ ନଯିବ, ଯୋଉମାନେ ବି ମାଡ଼ି ବସିଛନ୍ତି ଜାଗାକୁ, ସେ ଜମିର ଟଙ୍କା ସେମାନେ ବିଶ୍ୱନାଥ ବିଦ୍ୟାପୀଠକୁ ପ୍ରଦାନ କରନ୍ତୁ। ଆମେ ଆଜିର ଏଇ ମାଟି ମଣିଷର ମନର କଥା ପ୍ରସଙ୍ଗ ରଖିଥିଲୁ ଯେ ମିଶନ ବିଶ୍ୱନାଥ ବିଦ୍ୟାପୀଠ। ଆମେ ଯେମିତି ମିଶନ ରଖିଥିଲୁ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟ, ଯୋଉ ଜମିକୁ ନେଇ ଆମେ ଦୀର୍ଘ ବର୍ଷ ହେଲାଣି ଆନ୍ଦୋଳନ କରି ଆସୁଥିଲୁ, ଉଦୟ ଲାବନ ଶାଣିତ ସ୍ୱରରେ ତାର ସମ୍ବାଦ ପ୍ରକାଶ କରି ଆସୁଥିଲା। ଆଜି ଆପଣମାନେ ଦେଖିବେ ଯେ ଥରେ ଯାଆନ୍ତୁ ବିଶ୍ୱ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟର ପଛପଟକୁ, ସମ୍ପୂର୍ଣ୍ଣ ପାଚେରୀ ନିର୍ମାଣ କରାଯାଇ ସାରିଛି। ଆଉ ଆମେ ଅନୁରୋଧ କରିଥିଲୁ ସରକାରଙ୍କୁ, ସରକାର ମଧ୍ୟ ଆମ କଥାକୁ ଶୁଣିଛନ୍ତି। ସେ ସ୍ଥାନୀୟ ବିଧାୟକ ହୁଅନ୍ତୁ, ପ୍ରଶାସକ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯାହା ଜରିଆରେ ହଉ, ସେଠି ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟର ଜମିକୁ ସମ୍ପୂର୍ଣ୍ଣ ବର୍ତ୍ତମାନ ମହାବିଦ୍ୟାଳୟର କରାୟତ ଭିତରେ ରହିଛି। ସେମିତି ଆମେ ଆଜି ରଖିଛୁ, ପ୍ରସଙ୍ଗ ରଖିଥିଲୁ ମିଶନ ବିଶ୍ୱନାଥ ବିଦ୍ୟାପୀଠ। ଯଦି ଆଠଗଡ଼ିଆ ଲୋକମାନେ ଆମକୁ ଦେଖୁଥାନ୍ତି, ପୁରାତନ ଛାତ୍ରମାନେ ଦେଖୁଥାନ୍ତି, ତେବେ ସ୍ୱର ଉତ୍ତୋଳନ କରିବା ପାଇଁ ଆଗେଇ ଆସନ୍ତୁ। ନଚେତ୍ ଆପଣଙ୍କ ହାତରୁ ଚାଲି ଯାଉଛି କୋଟି କୋଟି ଟଙ୍କାର ବିଶ୍ୱନାଥ ବିଦ୍ୟାପୀଠର ଜମିକୁ। ଏ ଜମି ହେଉଛି ଆପଣମାନଙ୍କର, କାରଣ ଆପଣମାନେ ଏଇ ସ୍କୁଲରୁ ପାଠ ପଢି ବିଭିନ୍ନ ସ୍ତରରେ ଆଜି ନିଜ ନିଜର ପାରଦର୍ଶିତା ଲାଭ କରିପାରିଛନ୍ତି। ଆଜି ସମୟ ଆସିଛି ଆମକୁ, ଆମେ ଯୋଉ ସ୍କୁଲରେ ପାଠ ପଢିଥିଲୁ ତାର ଋଣ ସୁଝିବାକୁ ଆମକୁ ପଡିବ। କୌଣସି ବାହାର ବ୍ୟକ୍ତି ଋଣ ସୁଝି ପାରିବେ ନାହିଁ। ଜଣେ ଗଡ଼ଜାତିଆ ଭାବରେ ମୋର ବ୍ୟକ୍ତିଗତ ମତ ରହିଲା, ଏ ସ୍କୁଲର ଜମିକୁ ଆମେ ଆସନ୍ତା ଦିନରେ ନିଶ୍ଚିତ ଭାବରେ ଯିଏ ବି ମାଡ଼ି ବସିଛନ୍ତି, ସ୍କୁଲକୁ ଜମି ଫେରାନ୍ତୁ। ନଚେତ୍ ଯେତିକି ଜମି ସେମାନେ ଗ୍ରହଣ କରିଛନ୍ତି, ଜବରଦଖଲ କରିଛନ୍ତି, ଆଜିର ଦର, ଆଜିର ବଜାର ଦରରେ ଯାହା ବି କିଛି ଟଙ୍କା ହବ, ସେ ଟଙ୍କାକୁ ବିଶ୍ୱନାଥ ବିଦ୍ୟାପୀଠକୁ ଦାନ କରନ୍ତୁ। ତାହେଲେ ଆମେ ଅନୁଭବ କରିବୁ ଆଜି ଯୋଉ କାର୍ଯ୍ୟକ୍ରମ ରଖିଥିଲୁ ମିଶନ ବିଶ୍ୱନାଥ ବିଦ୍ୟାପୀଠ, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ସଫଳ ହେବାକୁ ଯାଉଛି, ଏହା ନିଃସନ୍ଦେହରେ କୁହାଯାଇପାରେ। କହୁ କହୁ ଆଜି ମାଟି ମଣିଷ ମନର କଥାରେ ଅନେକ କଥା କହିଦେଲି। ଆଉ ଏକ ଦିନରେ ଆମେ ଆସିବୁ ମାଟି ମଣିଷ ମନର କଥା ନେଇ। ରହୁଛୁ। ବନ୍ଦେ ଉତ୍କଳ ଜନନୀ। ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ। ଗର୍ବରେ କୁହନ୍ତୁ, ମୁଁ ଆଠଗଡ଼ିଆ। ଜୟ ହିନ୍ଦ।